नमस्कार दर्शक बंधु मु रघुनाथ। तो आपण मैंने भल समस्या थी मुझे आशा कै आज मुझे गोटे भिड आपको देखी से भिडटी गोटे छेली छुआ देला तार पद्मटी बाहरी पड़ी। तो से आप देखी गोटे भिड गोटे गाई पद्म बाहरी पड़ा कि आज गोटे भिड देखी गोटे छेली पद्म बाहरी पड़ी जहाँकि से चाषी भाई बहुत असुविधा पड़ जाइए आउ छेली बहुत कष्ट ही पाऊँ। तो मुझे जाऊँगी से भिडियो आपको देखी। तो आपड़ से भिडियो देखिए आउ भल लगे मो भिडियो को लाइक शेयर सब्सक्राइब करने भूलिए ना। चलते देखिए तेल चलतु छुआ सह लगी ना बुझल ना ये तो डरुची गाड़ी इसने बाहर पड़ा छुआ दुख भर पद्मड़ा ये तार छुआ घर बहुत पिला हम पिला टे मुझे तो हाथ कर इतने आउट पानी जान लो अब खंडे की कर रखना এই গোড়াটা বলে তুই কোয়া রে ধো भाग भाग ले लो भाग बिना दो बस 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 हाँ ऐसा ठाकुर है बड़े बड़े ना ऐसा हम ये ना पुओ पचे दब ना भल से नहीं सफा कले पचे दब केटा छुआ कौन जुड़े गुटे जुड़े रे गुटे जाके छुटिया का जो किला जा उठे मरी गला कुकुर ने बोला थी दुईटा खोई गुटे में किला उठे पड़े जरा जरा मरी गला मरी जाइथिले नाही कीज के दिए अब पानी के प्ले गोराड़ा को यार क्या मानी को जो सुंदर है धीरे धीरे कम दे हां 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 दे ये मुन्ना मुन्ना कोई बोल लेला इसे जरा पकड़ो तू अभी पानी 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 डालो रुल्लू पानी डाल दे हां हां बस रेडी मुंडो दे दलु मुंडो दे फुल लगले अंगो पोड़ा कम दो भाई खाला दो तो कम दो अंगो पोड़ा कोसा रावण पोड़ा ओ फुल हाल दे हां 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 देखे ना फ्लोरा बाकी खेले
ଆଣ୍ଠି ଆଣ୍ଠି ଦଉଛି ଆଉ ଆଣ୍ଠି ଯୋଉ ବାକି ଭାରି କଷ୍ଟ ହଉଥିବ ମଣିଷ ହେଲା ତ ଜୀବନ ବାରଟା ଯୋଉ ଗଭୀର ଦେଲା ପଳେଇଲା ଆଉ ମୋଟା ହେଲା ହଁ ମୁଁ କହୁଛି ପସନ୍ଦ ମୁଁ କହିଲି ହାଡ଼ୁ ସେ ନଆଇଲେ କିଛି ଠିକ୍ କରିପାର ବେକାର ଯାହା ମୁଁ କହିଲି ଫୋନ୍ କର ଶାଶୁ ତା ଗୁଡ଼ ତଳେ ନାଗି ନେବ ନାଇଁ ଗୁଡ଼ ହେରା ଟେକ୍ନି ବରା ସେଗୁলো ଟେକ୍ନି এই ପଛ ଗୁଡ଼ ଟେକି ଦେବ ହାଡ଼ୁ ସେ କହିବ ଟେକି ଦେବ ବୋଧ ହଁ ହଁ ଲାଣ୍ଡ ଘଣ୍ଟେ ଧଲେ ପ୍ଲେ ପ୍ଲେ ଲାଣ୍ଡ ଘଣ୍ଟେ କହ ଲାଣ୍ଡ ଘଣ୍ଟେ ଲାଣ୍ଡ ଘଣ୍ଟେ এই পড়ে হ্যাঁ টেক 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 তু পুরো টেক দি খাল হয় হাত ডাউন হবে এই আড়কু কোন ধরি ডাউন হবে তুই এটা লক্ষ্য করছিস বাস বসিল না টাকা প্রভু বাস ରହିବ କି ନାହିଁ ରହିବ ରହିବ ସିଲେଇ ଦିଆଲେ ରହିବ ତାକୁ ଦୁଇ ଦିନ ସିଲେଇ ଦେଲେ ସେ ଛାଡ଼ିବନି ଛାଡ଼ିବ ଦେବ କି ଆଣ୍ଠି ଦଉଛି ଆସ୍ତେ ଆସ୍ତେ ଯାଉ ଆଉ କମ କଷ୍ଟ ହେଉଥିବ କି ଆଗ ଦୋଷ ଦୋଷ ଦେଖ କିଛି ଦରକାର ନାହିଁ ଆଗେଇ ଯାଉ ପଦ୍ମ ସହ ବାହାରି ହେଲା ବେଳେ ଯେଉଁ ଭୋଗ ଭରିଗଲା ରାତିରେ କାହାକୁ ଡାକିଛ ତଥାପି କ'ଣ ହେଲା କି ତାର କ'ଣ ତମ କାହାକୁ ପୁରା କହିଛ ହେଲା ନାଇଁ କହିଥିବ ଅନୁଭବ ଥିଲି ସେ କହିଲେ ଯେ ଭାଇ ମୁଁ ଭାବିଲି ଛୁଆଟା ବୋଧେ ଇଏ ହେଇଯିବ ଦେଖିବ ଫାଷ୍ଟ ପଦନା ବାହାରି ନଥିବ ନା ନାଇଁ ହଁ ପଛେ ବାହାରିଥିବ ପଛେ ବାହାରିଥିବ ତମ କହିନ କହିନ ଜାମ୍ ମତ ହେଲେ କହିଲ Power off. ଏଇଟା ଗୋଟେ କହିଲା ଯେ ହଁ କିଏ କହିଲା ତାକୁ ସିଲେଇ କରିବ ସିଲେଇ ଉପରେ ମାରି ପଡ଼ିବନି ମହିଳା ତ ବସିଗଲା ହେଲା ଖାଲିଟା ପିଲେ ଏଇରେ ଆଣ୍ଠି ଦଉଛି ନା ଗୋଟେ ଆଣ୍ଠିବ ତ ସେ ଆଉ ଆଣ୍ଠିବନି କି ତାକୁ କଷ୍ଟ ହେଉଥିବ ସେ ବାକି ଦେବା ପାଇଁ ଚାହୁଁଥିବ କଟେ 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 ମୁଁ ଟେଲ କରନି ଘରେ ଖାଇବାକୁ ଏକ କାଟି ମରି ଯଦି ପୁଅ ହଁ କାଟି ମରି ଗୁରୁ ଏଇଟା ଧରିବ ଏଇଟା ଧର ଇନେ
ମୁଇଁ ଧରିବି ଆଜ୍ଞା ଯୋଉ ଧର ଟିକେ ମୁଇଁ ନହେଲେ ତମେ ଟେକ୍ନୋଲୋଜି ଧରିବ ମୁଁ କହିବି ତମେ ଟେକ ବ୍ରୁ Taka bro raina tu dah. ତମେ ଏପଟେ ସତ ଟେକ ଏପଟେ ଏପଟେ ଇନା ଧରିବ ବୋଲେ ତାକୁ ବ୍ରୁ ହଁ ନା ତ ଆଡୁ ଗୋଟେ କାଟେ ଦେ ସାର ଆଗର ହଁ ଟେକିବୁନି ତୁ ତଳଟାକୁ ଇନା ଧରିବ ବୋଲେ ଏ ତଳଟା ଖାଲି ଧରିବ ବୋଲେ उसके लिए ହେଲା ସେ କଷ୍ଟ ତୁ ଗୁଡ଼ ଧନି ସେ ମୁଁ ତ ଧରିଛି ଆଉ ତୁ ଗୁଡ଼ ଧନି ଚଉଡ଼ା ଧରିଲା ନାଇଁ କି ରହ ଧରିଥା କୁଲା କରିବା फास्ट देखो ସଲା ଆଉ ଗୋଟେ ଟିପି ସଲା ଭଲ ଭଲ ଜାଣିଲା ଭଲ ତ ଆଉ ଟିକେ ଦେଖିବୁ କି ହବ ହଉଛି Atak tu. ଦେଖିବ କଞ୍ଚିଟା ପୁଅ ଖୁସିଲା ଖୁସିଲା ଥୋଡ଼ ଦବୁ ଦୌଡ଼ ପକେଇ ଦୌଡ଼ ଦୌଡ଼ ସରିଲା ମୁଁ ଆଉ ଟିକେ ଆଉ ପୁଣି କିରା ଔଷଧ ଦେବନି ଦେବା ଦେବା ପଡ଼ିବ ତାକୁ ନାଇଁ ସେଲା ପରେ ଆଉ ତାକୁ କିଛି ଅସୁବିଧା ନାହିଁ ନା ଏଥିରେ କିଛି ଦେବନି ଏଠି ଦେବା ନା ମାଛ ମୁସା ବନି କ'ଣ କରାଯିବ ଆଇଲ ମୁଁ କହିଲି ଯେମିତି ହେଲେ ଫୋନ୍ କରି ନା ଏ କାମଟା ଆଉ ଆସି ହେବ ନା ହଁ ପରା ଅଲଗା ଆଡ଼େ ଥିଲେ ଆସି ହେବନି ଆଉ ଟିକେ କରିବି ମୁଁ କହିଲି ଅନୁଗୁଳ ଯାଇଛି ବୋଲି କହିଲେ ମୁଁ ଆଜି କେତେବେଳକୁ ଆଇବେ ଯେ ଚାଲୁ ପରିଷ୍କାର ବାଟଟା ଦେଖିଲି ହଁ ପରିଷ୍କାର ବାଟୁରା ହେଲେ ଆଉ ପଛ ପୁଣି ଖୋଲା ଯିବ ନାଇଁ କି ଛାଡ଼ ଛାଡ଼ିବୁ ଫିନିସ୍ ଓକେ କରିଦିଅ ଦର୍ଶକ ବନ୍ଧୁ ଆଜି ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ଆନିମାଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ରହୁଛି ନମସ୍କାର ଜୟ ଜଗନ୍ନାଥ।